ରେଙ୍ଗାଲି ବ୍ୟାରେଜର ରଙ୍ଗ ବଦଳିଗଲାଣି, ହେଲେ ଭାଗ୍ୟ ବଦଳିଲାନି ବିସ୍ଥାପିତଙ୍କର। 36 ବର୍ଷରେ ଥରୁଟିଏ ବି ବିସ୍ଥାପିତଙ୍କ କଥା ଭାବିଲେନି ସରକାର। ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠିଥିଲେ ବି ଚାପି ଦେଇଛନ୍ତି ସରକାର। ବ୍ୟାରେଜ ପାଇଁ ବିସ୍ଥାପିତ ହୋଇଥିବା ଗରିବଙ୍କୁ ସହାୟତାରେ କୁଣ୍ଠା କାହିଁକି? 1984 ମସିହା ଅନୁଗୁଳ ରେଙ୍ଗାଲିଠାରେ ନିର୍ମିତ ହେଲା ରାଜ୍ୟର ଦ୍ୱିତୀୟ ସର୍ବବୃହତ ଡ୍ୟାମ୍ ରେଙ୍ଗାଲି ବହୁମୁଖୀ ବନ୍ଧ ଯୋଜନା। ମୂଳ ଲକ୍ଷ୍ୟ ଥିଲା ଜଳରୁ ବିଦ୍ୟୁତ୍ ଉତ୍ପାଦନ କରିବା, ଯେଉଁଠି 5ଟି ଜଳ ବିଦ୍ୟୁତ୍ କେନ୍ଦ୍ରରୁ 50 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଯେଉଁ ପ୍ରକଳ୍ପ ପାଇଁ ପାଲଲହଡ଼ା ବ୍ଲକର 263 ଗାଁର 12,000 ଅଧିକ ପରିବାର ବାସଚ୍ୟୁତ ହେଲେ, ସେତେବେଳେ ଭିଟାମାଟି ହରାଇଥିବା ଲୋକଙ୍କ ପ୍ରବଳ ବିରୋଧ ପରେ ପୁନଃଥଇଥାନ ପ୍ରସ୍ତାବ ଦେଇଥିଲେ ସରକାର। ଏହା ଭିତରେ 36 ବର୍ଷ ବିତିଛି, ହେଲେ ଥରୁଟିଏ ବି ବିସ୍ଥାପିତଙ୍କ ଅନୁକମ୍ପା ରାଶିକୁ ନେଇ ଅନୁଗ୍ରହ କଲେନି ରାଜ୍ୟ ସରକାର। ଆଜ୍ଞା, ହେଉଛି ଯେତେବେଳେ ରେଙ୍ଗାଲି ଡ୍ୟାମ୍ ଯୋଜନା କଲା ସେତେବେଳେ ବି ଆମେ ବିରୋଧ କରିଥିଲୁ ଯେ ଆମେ ଆମର ଘର ବାସସ୍ଥାନ ଜମିବାଡ଼ି ଛାଡ଼ିକିରି ଆମେ କୌଣସିଠିକି ଯାଇପାରିବୁନି, ଆମେ ଏଠୁ ଉଠିଗଲେ ଆମେ ପୋଷାକୀ ହୋଇପାରିବୁନି ବା ପରିବାର ପୋଷିପାରିବୁନି, ନିଜେ ପୋଷାକୀରେ ରହିପାରିବୁନି। ତା ସତ୍ତ୍ୱରେ ବି ଗଭର୍ଣ୍ଣମେଣ୍ଟ ଆମକୁ ଟଙ୍କା ପଇସା ଦେବ ଏଇସବୁ ଛଳନା କରିକିନି ଗଭର୍ଣ୍ଣମେଣ୍ଟ ଜବରଦସ୍ତି କରିକିନି ଉଠେଇଦେଲା ସେତେବେଳକୁ, କିନ୍ତୁ ଉଠେଇଦେବା ସର୍ତ୍ତରେ ସେ ଆମକୁ ଯେଉଁ ଟଙ୍କା ପଇସା ଦେବା ପାଇଁ ମାନେ କହିଥିଲା ସେଇ ହିସାବରେ ଟଙ୍କା ପଇସା ସେମିତି କିଛି ଦେଲାନି। ତା ପ୍ରତି ଆଜ୍ଞା ଏକର ପିଛା ଆମକୁ 2,000-3,000 ଟଙ୍କା ସରକାର ଦେଇଥିଲେ। 2,000-3,000 ଆଜ୍ଞା, ଯଦି ଯେତେ କଷ୍ଟରେ ଆମେ ପଳେଇ ଆଇଛୁ ବୁଢ଼ୀରୁ, ଯେମିତି କଷ୍ଟରେ ଆମେ ଆସିଛୁ ସେ କଥା ସେ ପ୍ରଭୁ ହିଁ ଜାଣନ୍ତି। ବର୍ତ୍ତମାନ ମଧ୍ୟ ଗଛ ମୂଳେ ରହୁଛୁ, ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ନବୀନ ସରକାର ମଧ୍ୟ ଇନ୍ଦିରା ଆବାସ କହିଲେ ଇନ୍ଦିରା ଆବାସ ଦିଆଯିବ, ଇନ୍ଦିରା ଆବାସ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ ଗଲା। ଆଉ ଯେତେ ଆଜ୍ଞା ଲିଜ୍ ବାବଦ ଆଜ୍ଞା ବିଲକୁଲ ଆମକୁ ପଟା ଦେଇନି। ବିରୋଧ ସତ୍ତ୍ୱେ ପ୍ରକଳ୍ପ ତିଆରି ହେଲା। ବିସ୍ଥାପିତ ହୋଇଥିବା 263 ଗାଁର ଲୋକଙ୍କୁ ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥଇଥାନ କରାଗଲା। ଜାଗା ବାବଦରେ ସରକାର ଶାଗ ମାଛ ଦରରେ ଲୋକଙ୍କୁ ଏକର ପିଛା 2,000-3,000 ଟଙ୍କା ଦେଇଥିଲେ। ପୁନଃଥଇଥାନ ବାବଦକୁ 6 ଏକର 50 ଡେସିମିଲ୍ ଲେଖାଏଁ ଜମି ଦେବାକୁ ପ୍ରତିଶ୍ରୁତି ରଖିଥିଲେ, ଯାହା ଆଜି ଯାଏଁ ପୂରଣ ହୋଇନି। ଏକ୍ସଗ୍ରାସିଆ ବାବଦକୁ ଏକର ପିଛା 50,000 ଟଙ୍କା ଦେବା ପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଲା। 2018ରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ 263 ଗାଁର 11,772 ପରିବାରକୁ ଏକ୍ସଗ୍ରାସିଆ ବାବଦରେ କୌଣସି ଅର୍ଥ ପ୍ରଦାନ କରାଯାଇନାହିଁ। 2010 ମସିହା ଜୁଲାଇ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧ୍ୟ ଅନୁକମ୍ପାମୂଳକ ସହାୟତା ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇପାରିନଥିବା ମନ୍ତ୍ରୀ କହିଥିଲେ। ମାତ୍ର 2,982 ଜଣ କ୍ଷତିପୂରଣ ରାଶି ପାଇଥିବା ସରକାର କହିଥିଲେ। 2019 ଜୁଲାଇରେ ମଧ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସମାନ ଉତ୍ତର ରଖିଥିଲେ। ସ୍ଥାନୀୟ ବିଧାୟକ ବିସ୍ଥାପିତ ପରିବାର ପିଛା 50,000 ଟଙ୍କା ଦେବା ନେଇ ଯେଉଁ ଦାବି ରଖିଥିଲେ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନଥିବା ମନ୍ତ୍ରୀ କହିଥିଲେ। କର ପିଛା 50,000 ଟଙ୍କା ମୁଁ ବିଧାନସଭାରେ ମଧ୍ୟ ତାକୁ କୋଶ୍ଚିନ୍ କରିଥିଲି, କିନ୍ତୁ ସରକାରଙ୍କ ପାଖରେ ଯେଉଁ ଖବର ଅଛି ସରକାର କିଛି ନିଷ୍ପତ୍ତି ନେଇନଥିଲେ। ବାସଚ୍ୟୁତ ଭାଇମାନେ ସରକାରଙ୍କୁ ପ୍ରପୋଜାଲ୍ ଦେଇଥିଲେ ଏକର ପିଛା 50,000 ଦେବା ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଜ୍ଞାତସାରରେ ଅଛି ଏବଂ ସରକାରଙ୍କର ପାଖରେ ବିଚାରାଧୀନ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କ ସହିତ କଥାବାର୍ତ୍ତା କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି କିପରି ଭାବରେ ସେମାନେ ତାଙ୍କର କ୍ଷତିପୂରଣ ପାଇପାରିବେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ପାଲଡ଼ାର ଯେଉଁମାନେ କ୍ଷତିଗ୍ରସ୍ତ ନିର୍ବାଚନର ଲୋକ ଅଧିବାସୀ ଅଛନ୍ତି ତାଙ୍କ ପ୍ରତି ଅନ୍ୟାୟ ନ କରାଯାଉ। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ, ସରକାର ଯେଉଁଟା ଡିକ୍ଲାର କରିଦେଲେ ସେ 50,000 ଟଙ୍କା ତୁରନ୍ତ ତାଙ୍କୁ ଦିଆଯାଉ ଏବଂ କିଛି ଲୋକଙ୍କର ସ୍ଥାୟୀ ବାସଗୃହ ପାଇଁ ପଟ୍ଟା ପ୍ରଦାନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ତେଣୁ ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ୟା ପାଇଁ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ରେଙ୍ଗାଲି ଜଳ ବିଦ୍ୟୁତ୍ ପ୍ରକଳ୍ପ ଯୋଗୁଁ 20,000,000,000 ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର, କିନ୍ତୁ ବିସ୍ଥାପିତଙ୍କ ଅନୁକମ୍ପା ରାଶି କଥା ଆସିଲା ବେଳକୁ ଅର୍ଥ ନାହିଁ। ନା ଟଙ୍କାଟିଏ ଦେଲେ ସରକାର, ନା ମିଳିଲା ପ୍ରତିଶ୍ରୁତି ମୁତାବକ ଜମିପଟା। ତଥାକଥିତ ବଡ଼ ବଡ଼ ନିଷ୍ପତ୍ତି ନେଇପାରୁଥିବା ସରକାର ରେଙ୍ଗାଲି ବିସ୍ଥାପିତଙ୍କୁ ସହାୟତା ଦେବାରେ କାହିଁକି ନୀତିଗତ ନିଷ୍ପତ୍ତିରେ ବିଳମ୍ବ କରୁଛନ୍ତି?
36 ବର୍ଷ ଯଦି ଯଥେଷ୍ଟ ହେଲାନି ଅନୁକମ୍ପାମୂଳକ ସହାୟତା ନେଇ ଆଉ କେତେଦିନ ଦରକାର ଜଳ ସମ୍ପଦ ମନ୍ତ୍ରୀଙ୍କୁ ସେ ନେଇ ସେ ସ୍ପଷ୍ଟ କରିବା ଦରକାର। କାହିଁକି ରେଙ୍ଗାଲି ବିସ୍ଥାପିତଙ୍କୁ ଏଯାଏଁ ବର୍ଦ୍ଧିତ ହାରରେ ମିଳିଲାନି କ୍ଷତିପୂରଣ। କ୍ଷତିପୂରଣ ପାଇଁ କୋର୍ଟର ଆଶ୍ରୟ ନେଇଥିବା 2930 ପରିବାରର ସ୍ଥିତି କ'ଣ? କାହିଁକି ସରକାରଙ୍କ ଦୃଷ୍ଟିକୁ ଆସୁନି ବିସ୍ଥାପିତଙ୍କ ଦୁଃଖ? ବଳକା ବିଦ୍ୟୁତ ରାଜ୍ୟରେ ବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରଙ୍କ ଦୁଃଖ ବର୍ତ୍ତମାନର ଜଳ ସମ୍ପଦ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବ ତ? ଅନୁଗୁଳ ରେଙ୍ଗାଲିରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।